Welcome to Devanshi Education. आज आम ओडिया व्याकरण किसी प्रश्न गुड़िक आसीथिला 2025 परीक्षा रे पढ़िया। एबे जो क्वेश्चन गुड़ाक आम पढ़िया ओडिया व्याकरण पढ़िया जो गुड़िक कि 2025 एग्जाम रे आसीथिला। टोटल एमसीक्यू डिस्कशन करिया। बर्तमान आम आसिया क्वेश्चन नंबर 1। क्वेश्चन नंबर 1 प्रश्न टिला बिराड़ी वैष्णव। बिराड़ी वैष्णव अर्थ कौन लेख। बिराड़ी वैष्णव अर्थ है ठक। बिराड़ी वैष्णव अर्थ है ठक। क्वेश्चन नंबर 2 की जा। क्वेश्चन नंबर 2 है चलू करदवा। चलू करदवा। चलू करदवार अर्थ है सबू शेष करदवा। चलू करदवार अर्थ है सबू शेष करदवा। क्वेश्चन नंबर 3। क्वेश्चन नंबर 3 रे अम्य शब्दटी अर्थ कौन लेख। अम्य शब्दटी अर्थ है अमृत। अम्य शब्दटी अर्थ कौन लेख। अम्य शब्दटी अर्थ है अमृत। से आम जा 4 नंबर क्वेश्चन की। 4 नंबर क्वेश्चन टी है आखि देखेगार अर्थ कौन। आखि देखेगार अर्थ कौन लेख। आखि देखेगार अर्थ है आकट करिया। आखि देखेगार अर्थ है आकट करिवा। 5 नंबर। ये 5 नंबर प्रश्न लिखा कौटिक ठीक अच्छी लिख। ये जो क्वेश्चन टी अच्छी ए 5 नंबर क्वेश्चन क्यों ठीक लिख। निरीह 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 लिखी। निरीह कौटा ठीक 1 नंबर केमी हम निरीह रसई दीर्घई तापर ह निरीह ये 1 नंबर ठीक। क्वेश्चन नंबर 1 ठीक। तापर आम जा क्वेश्चन नंबर 6 लिखा कौन ठीक। ठीक टी बाछ। षाण्मासिक 1 नंबर षाण्मासिकटा ठीक अच्छे लिख। 1 नंबर षाण्मासिकटा ठीक अच्छे। मुद्नेश्वर आकार अण मफला दंतस्वर हस्यकार क षाण्मासिक। ये 7 नंबर। 7 नंबर टी क्वेश्चन टी है अंध बुझावना। अंध बुझावनार अर्थ कौन लेख। अंध बुझावनार अर्थ है अन्याय विचार। अंध बुझावनार अर्थ कौन लेख। अंध बुझावनार अर्थ है अन्याय विचार। 8 नंबर पक्षीर गान एक पदर प्रकाश कर। पक्षीर गान है कुकाली। पक्षीर गान एक पदर प्रकाश कर काकोली। 9 नंबर घृणा करिवार अर्थ कौन लेख। घृणा करिवार अर्थ लेख। घृणा करिवार अर्थ है नाक टेकिया। घृणा करिवार अर्थ है नाक टेकिया। 10 नंबर है अपेक्षा। अपेक्षार विपरीत शब्दटी कौन लेख। अपेक्षार विपरीत शब्दटी है उपेक्षा। अपेक्षार विपरीत शब्दटी है उपेक्षा। 11 नंबर शिष्यर शिष्य एक पदर प्रकाश कर। शिष्यर शिष्य। शिष्यर शिष्य एक पदर प्रकाश कले हम उपशिष्य। एक पदर प्रकाश कले हम उपशिष्य। 12 नंबर क्वेश्चन। यही क्वेश्चन टी बारंबार सब परीक्षा आसी 2025 रे। क्रियार मूलपिंड को कौन कह जाए। धातु। क्रियार मूलपिंड को कौन कह जाए। धातु। क्रियार मूलपिंड को कौन कह जाए। धातु।
13 ନମ୍ବର ସନ୍ଧି ବିଚ୍ଛେଦ କର। ପ ଯୁକ୍ତ ଅନ୍ନ ପବନ। ସନ୍ଧି ବିଚ୍ଛେଦ କର। ପ ଯୁକ୍ତ ଅନ୍ନ ସମାନେ ପବନ। 14 ନମ୍ବର ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରାର ଅର୍ଥ କ'ଣ ଲେଖ? ଅଧିକ ଆଶା କରୁଥିବା ଲୋକକୁ କମ୍ ଦେବା। ଓଟ ମୁହଁରେ ଜିରାର ଅର୍ଥ ହେଲା ଅଧିକ ଆଶା କରୁଥିବା ଲୋକ ମୁହଁରେ କମ୍ ଦେବା। ଓଟ ମୁହଁରେ ଜିରାର ଅର୍ଥ ହେଲା ଅଧିକ ଆଶା କରୁଥିବା ଲୋକକୁ କମ୍ ଦେବା। 15 ନମ୍ବର ଓଡ଼ିଆ ବ୍ୟାକରଣରେ ବର୍ଗ ବ୍ୟଞ୍ଜନ କେତୋଟି ଅଛି? ଓଡ଼ିଆ ବ୍ୟାକରଣରେ ବର୍ଗ ବ୍ୟଞ୍ଜନ କେତୋଟି ଅଛି? 25ଟି। ଓଡ଼ିଆ ବ୍ୟାକରଣରେ ବର୍ଗ ବ୍ୟଞ୍ଜନ କେତୋଟି ଅଛି? 25ଟି ଅଛି। ଦାନ୍ତ ଦେଖେଇବା। ଦାନ୍ତ ଦେଖାଇବା ରୂଢ଼ିଟିର ଅର୍ଥ କ'ଣ ଲେଖ? ଦାନ୍ତ ଦେଖାଇବାର ହେଲା ପରିହାସ କରିବା। ଦାନ୍ତ ଦେଖାଇବାର ଅର୍ଥ ହେଲା ପରିହାସ କରିବା। 7 ନମ୍ବର ପ୍ରତିଶବ୍ଦ। ଇନ୍ଦ୍ରର ପ୍ରତିଶବ୍ଦ ହେଲା ଦେବରାଜ। ଇନ୍ଦ୍ରର ପ୍ରତିଶବ୍ଦ ହେଲା ଦେବରାଜ। ଗଙ୍ଗାର ଭାଗୀରଥୀ। ଗଙ୍ଗାର ପ୍ରତିଶବ୍ଦ ହେଲା ଭାଗୀରଥୀ। ଏ 18 ନମ୍ବର କ୍ୱେଶ୍ଚନ। 18 ନମ୍ବରରେ ବିପରୀତ ଶବ୍ଦ ହେଲା ଏକଦାର ବିପରୀତ ଶବ୍ଦ ହେଲା ସର୍ବଦା। ଏକଦାର ବିପରୀତ ଶବ୍ଦ ହେଲା ସର୍ବଦା। 19 ନମ୍ବର ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ମିଳିମିଶି ରହିବାର ଇଚ୍ଛା ଏକ ପଦରେ ହେଲା ମୀମାଂସା। ମିଳିମିଶି ରହିବାର ଇଚ୍ଛା ହେଲା ମୀମାଂସା। ମୁଣ୍ଡରେ ଅଠା ବଳି ଦେବା। ମୁଣ୍ଡରେ ଅଠା ବଳି ଦେବା ଏହା କେଉଁ ପ୍ରକାର ରୂଢ଼ି? ମୁଣ୍ଡରେ ଅଠା ବଳି ଦେବା ହେଲା ଏହା କ୍ରିୟାଯୁକ୍ତ ରୂଢ଼ି। ମୁଣ୍ଡରେ ଅଠା ବଳି ଦେବା ହେଲା କ୍ରିୟାଯୁକ୍ତ ରୂଢ଼ି। କ୍ୱେଶ୍ଚିନ୍ ନମ୍ବର 21। 21 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? ଜଳର ପ୍ରତିଶବ୍ଦ କ'ଣ ଲେଖ? ଜଳର ହେଲା ଅମ୍ବୁ, ତୋୟ, ବାରି। ଜଳର ହେଲା ଅମ୍ବୁ, ତୋୟ, ବାରି, ପାଣି। ଏଗୁଡ଼ା ହେଲା ଜଳର ପ୍ରତିଶବ୍ଦ। ଆଉ କିଛି ପ୍ରତିଶବ୍ଦ ଦେଖିବା। ପ୍ରଦୋଷର ହେଲା ନିଶାମୁଖ ସାୟଙ୍କାଳ। ପ୍ରଦୋଷର ହେଲା ନିଶାମୁଖ ସାୟନ୍ତାଳ। ପ୍ରଦୋଷର ହେଲା ନିଶାମୁଖ ସାୟଙ୍କାଳ। ରାତ୍ରିରେ ହେଲା ଯାମିନୀ ରଜନୀ। ରାତ୍ରିରେ ହେଲା ଯାମିନୀ ରଜନୀ। 23 ନମ୍ବରରେ କିଛି ପ୍ରତିଶବ୍ଦ ରହିଗଲା। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା ଏଇ ଯେଉଁଗୁଡ଼ିକ ଆସେ ସେଇଗୁଡ଼ିକ ମୁଁ ଲେଖିଛି, ତେଣୁ ଆପଣମାନେ ଭଲକରି ପଢ଼ି ନେବେ। ସୂର୍ଯ୍ୟର ପ୍ରତିଶବ୍ଦ ହେଲା ଆଦିତ୍ୟ, ଅଂଶୁମାଳୀ, ଦିବାକର, ବିବସ୍ୱାନ, ମିହିର। ସୂର୍ଯ୍ୟଙ୍କର କ'ଣ ହେଲା? ଆଦିତ୍ୟ, ଅଂଶୁମାଳୀ, ଦିବାକର, ବିବସ୍ୱାନ, ମିହିର। ଶାଖାମୃଗର କପି, ବାନର, ମାଙ୍କଡ଼। ଶାଖାମୃଗର ପ୍ରତିଶବ୍ଦ ହେଲା କପି, ବାନର, ମାଙ୍କଡ଼। 24 ନମ୍ବର କ୍ୱେଶ୍ଚିନ୍ କିଛି ପୁଣି ପ୍ରତିଶବ୍ଦ ରହିଗଲା। ପର୍ବତର କ'ଣ ହେଲା? ଭୂଧର, ମହୀଧର, ଶିଖରୀ। ପର୍ବତର ପ୍ରତିଶବ୍ଦ ହେଲା ଭୂଧର, ମହୀଧର, ଶିଖରୀ। ଷଟ୍ପଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଭ୍ରମର, ମିଳିନ୍ଦ, ମଧୁପ। ଷଟ୍ପଦର ପ୍ରତିଶବ୍ଦ ହେଲା ଭ୍ରମର, ମିଳିନ୍ଦ, ମଧୁପ। ଛାତି ଫୁଲାଇ ଚାଲିବା। ଛାତି ଫୁଲାଇ ଚାଲିବାର ଅର୍ଥ କ'ଣ ଲେଖ? ଛାତି ଫୁଲାଇ ଚାଲିବାର ଅର୍ଥ ହେଲା ଗର୍ବଭାବ ଦେଖେଇବା। ଛାତି ଫୁଲାଇ ଚାଲିବାର ଅର୍ଥ ହେଲା ଗର୍ବଭାବ ଦେଖେଇବା। ଏହିପରି ଭାବେ ଆମେ 25ଟି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚିନ୍ ମୁଁ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ଏଇଗୁଡ଼ିକ ମନ ଦେଇ ପଢ଼ିବେ। ଆଉ ପ୍ଲିଜ୍ ସପୋର୍ଟ ମାଇ ଚ୍ୟାନେଲ୍ ଦେବାଂଶ ଏଜୁକେସନ୍। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।